ପୁଣି ଅଡୁଆରେ ଆର୍ଜେଡି ସୁପ୍ରିମୋ। ବଢିଲା ଲାଲୁଙ୍କ ମୁସ୍କିଲ। ଷୋହଳ ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ପୁଣି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପରିବାରର ମୁସ୍କିଲ ବଢିବାର ଲାଗିଛି। ଆର୍ଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଓ ତାଙ୍କ ପତ୍ନୀ ରାବିଡ଼ି ଦେବୀଙ୍କ ସମେତ ମୋଟ ଷୋହଳ ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଜମି ବଦଳରେ ଚାକିରି ଘୋଟାଲାରେ ମୋଟ ଷୋହଳ ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି, ଯେଉଁଥିରେ ଲାଲୁ ପ୍ରସାଦ ଏବଂ ତାଙ୍କ ପତ୍ନୀ ରାବିଡ଼ି ଦେବୀଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। କେବଳ ସେତିକି ନୁହେଁ, ପରିବାରର ଅନ୍ୟ ସଦସ୍ୟଙ୍କୁ ବି ସ୍କାନରରେ ରଖିଛି ସିବିଆଇ। ଲାଲୁ ଏବଂ ରାବିଡ଼ିଙ୍କ ବ୍ୟତୀତ ଝିଅ ସୀମା ଭାରତୀ ମଧ୍ୟ ଅଭିଯୁକ୍ତ ରହିଛନ୍ତି। ରେଲୱେରେ ଘୋଟାଲା ମାମଲାରେ 2021 ଡିସେମ୍ବର 23ରେ ପ୍ରଥମ ଥର ମାମଲା ରୁଜୁ କରାଯାଇଥିଲା। ୟୁପିଏ ସରକାର ସମୟରେ ରେଳମନ୍ତ୍ରୀ ଥିବାବେଳେ 2004-2009 ମଧ୍ୟରେ ଏହି ଘୋଟାଲା ହୋଇଥିଲା, ଯେଉଁଥିରେ ଲାଲୁ ପ୍ରସାଦ ଯାଦବଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଥିଲା ସିବିଆଇ। ଅଭିଯୋଗ ଥିଲା ଯେ ଲାଲୁ ପ୍ରସାଦ ଯାଦବ କେନ୍ଦ୍ର ରେଳମନ୍ତ୍ରୀ ଥିବାବେଳେ ରେଲୱେ ଭର୍ତ୍ତିରେ ବ୍ୟାପକ ଘୋଟାଲା ହୋଇଥିଲା। ଚାକିରି ଆଶାୟୀଙ୍କୁ ଭର୍ତ୍ତି କରାଇ ଦେବାକୁ କହି ପ୍ରତିବଦଳରେ ଜମି ନିଆଯାଇଥିଲା। ସମସ୍ତଙ୍କୁ ଗ୍ରୁପ୍ ଡିରେ ଦିଆଯାଇଥିଲା ଚାକିରି। ପରେ ଯେହେତୁ ସେମାନେ ଜମି ଦେଇଥିଲେ, ତେଣୁ ତାଙ୍କୁ ସରକାରଙ୍କ ପକ୍ଷରୁ ନିୟମିତ କରାଯାଇଥିଲା। ବଡ଼ କଥା ହେଉଛି, ଯେଉଁ ଜମିଗୁଡ଼ିକ ନିଆଯାଇଥିଲା ସେସବୁ ଲାଲୁଙ୍କ ପତ୍ନୀ ରାବିଡ଼ି ଏବଂ ଝିଅ ସୀମା ଭାରତୀଙ୍କ ନାଁକୁ ଯାଇଥିଲା। ସିବିଆଇ କହିବା ମୁତାବକ କେବଳ ପାଟନାରେ 1.05 ଲକ୍ଷ ବର୍ଗଫୁଟ ଜମି ଲାଲୁଙ୍କ ପରିବାର ସଦସ୍ୟଙ୍କ ନାଁରେ କରାଯାଇଥିଲା, ଯାହାକୁ କି ପରେ ଖୁଲାସା କରିଥିଲା ସିବିଆଇ। ରିପୋର୍ଟ, ରାଇଜିଂ ଓଡ଼ିଶା।